ଭିଜିଲାନ୍ସ ଜେଲରେ ଜୁନିୟର ଆସିଷ୍ଟାଣ୍ଟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜୁନିୟର ଆସିଷ୍ଟାଣ୍ଟ ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ। ବାଲେଶ୍ୱରର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଅଙ୍ଗାରଗଡ଼ିଆ, ଖନ୍ତାପଡ଼ା, ଶେରଗଡ଼, ନୀଳଗିରିରେ ଭିଜିଲାନ୍ସର ରେଡ୍। ଭିଜିଲାନ୍ସ ଜେଲରେ ଜୁନିୟର ଆସିଷ୍ଟାଣ୍ଟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ କରାଯାଉଛି ରେଡ୍। ଜୁନିୟର ଆସିଷ୍ଟାଣ୍ଟ ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ। ବାଲେଶ୍ୱରର 6ଟି ସ୍ଥାନ ଏକକାଳୀନ ଚଢ଼ାଉ କରାଯାଉଛି। ଅଙ୍ଗାରଗଡ଼ିଆ, ଖନ୍ତାପଡ଼ା, ଶେରଗଡ଼, ନୀଳଗିରିରେ ଭିଜିଲାନ୍ସ ରେଡ୍। ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ମହାଲିକ ବାଲେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସଞ୍ଜୟ, ଏକକାଳୀନ ବାଲେଶ୍ୱରରେ 6ଟି ସ୍ଥାନରେ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଛି, ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ କରାଗଲାଣି କି? ନିଶ୍ଚିତ ଭାବେ ସ୍ମୃତିଲଗ୍ନା, ଦେଖନ୍ତୁ, କନିଷ୍ଠ ଯିଏ କ୍ଲର୍କ ରହିଛନ୍ତି ତାଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରାଯାଇଛି। ତାଙ୍କର ପୈତୃକ ବାସଭବନ ସମେତ ଯେଉଁ ଅଫିସ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରାଯାଇଛି। ତେବେ ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ପ୍ରଦୀପ ଦାସ ଯିଏ ରହିଛନ୍ତି ତାଙ୍କ ବାସଭବନ ରହିଛି, ଏବଂ ଏ ବାସଭବନରେ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ସକାଳଠୁ ଜାରି ରହିଛି। ଆଉ ଏଇ ଚଢ଼ଉରେ 30ରୁ ଅଧିକ ଯେଉଁ ଭିଜିଲାନ୍ସ ବିଭାଗର କର୍ମଚାରୀ ସାମିଲ ହୋଇଥିବା ବେଳେ 6ଟି ଟିମ୍ ମଧ୍ୟ ରହିଛି, ଏବଂ ଏ ବାବଦରେ ମଧ୍ୟ ଆମେ ଯାହା ବର୍ତ୍ତମାନ ସୂଚନା ନେଉଥିଲୁ କି ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି, ଏବଂ ଏହା ସହିତ ତାଙ୍କର ଯେଉଁ ରେସିଡ଼େନ୍ସିଆଲ ଅଛି ଅଙ୍ଗାରଗଡ଼ିଆରେ ଇଏ ସେହି ସ୍ଥାନ, ଏଠି ବର୍ତ୍ତମାନ ଚଢ଼ଉ ଜାରି ରହିଛି, ଏବଂ ଏହା ସହିତ ତାଙ୍କର ପୈତୃକ ବାସଭବନ, ମାର୍କେଟ କମ୍ପ୍ଲେକ୍ସ, ଏହା ସହିତ ତାଙ୍କର ଅଫିସ କାର୍ଯ୍ୟାଳୟ, ସବୁ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଥିବା ବେଳେ କେତେ ଟଙ୍କାର ସମ୍ପତ୍ତି, ଆୟୁର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ତାଙ୍କର ପ୍ଲଟ୍ ରହିଛି, କେତେ ସୁନା ଅଳଙ୍କାର ରହିଛି, କେତୋଟି ପଲିସି ରହିଛି, ଏବଂ କେତେ ଟଙ୍କା ରହିଛି, ସେ ବାବଦରେ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ତନଖି କରୁଛି, ପ୍ରତ୍ୟେକଟି ସ୍ଥାନରେ ଖୋଜୁଛି ଯେ କେଉଁ ସ୍ଥାନରେ କ'ଣ ସବୁ ରହିଛି। ତେବେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ସିଧା ହେଉଛି ଯେ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ଉଛି। ତେବେ ଆମେ ପୂର୍ବରୁ ମଧ୍ୟ ଆପଣ ସ୍ମୃତିଲଗ୍ନା ଜାଣିଥିବେ ଯେ ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ ଜଳସମ୍ପଦ ବିଭାଗର ଯିଏ ଅଧିକାରୀ ଥିଲେ ତାଙ୍କ ଘରେ ଏବଂ ତାଙ୍କ ବାସଭବନରେ ଚଢ଼ଉ ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ବା ତା ପରବର୍ତ୍ତୀ ଅବସ୍ଥାରେ ଇଏ ଚଢ଼ଉ ଚାଲିଛି, ଏବଂ ଭିଜିଲାନ୍ସର ଟିମ୍ ସମ୍ପୂର୍ଣ୍ଣ ଭାବରେ ଚଢ଼ଉରେ ସାମିଲ ଅଛନ୍ତି। ତେବେ ପ୍ରତିକ୍ରିୟା ନେବା ଯିଏ କିରାଣୀ ଅଛନ୍ତି ତାଙ୍କଠୁ, ଇଏ ସାର୍ ଆପଣଙ୍କ ଘରେ ଆଜି ଚଢ଼ଉ ହୋଇଛି, ଆପଣ କିଛି କହିବେ ସାର୍? ଶୁଣୁଥିଲେ ପ୍ରଦୀପ ଦାସ ଯିଏ ରହିଥିଲେ, ସିଏ ତାଙ୍କର ପ୍ରତିକ୍ରିୟା ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ଚଢ଼ଉ ସରିଲା ପରେ ସେ ପ୍ରତିକ୍ରିୟା ଦେବେ କେତେ ସମ୍ପତ୍ତି ଠୁଳ ରଖିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଭିଜିଲାନ୍ସ ଏସ୍ପି ଏ ବାବଦରେ ଅଧିକ ସୂଚନା ଦେବେ ଯେ କେଉଁ କେଉଁଠି କେତେ ଟଙ୍କାର ସମ୍ପତ୍ତି ବାହାରିଛି, କେଉଁ ସ୍ଥାନରେ କେତେ ପ୍ଲଟ୍ ରହିଛି, କେତୋଟି ଆକାଉଣ୍ଟ ରହିଛି, ଏବଂ କେତେ ପଲିସି ରହିଛି। ତେବେ ସ୍ମୃତିଲଗ୍ନା, ଇଏ ଦେଖନ୍ତୁ ଚିତ୍ର, ଇଏ ହେଉଛି ଏଟିଏମ୍ କାର୍ଡ଼ ଗୁଡ଼ିକ ରହିଛି। ଏ ଏଟିଏମ୍ କାର୍ଡ଼ରେ ଭିଜିଲାନ୍ସର ଟିମ୍ ମଧ୍ୟ ତନଖି କରୁଛି। SBIର ଯେଉଁ ଏଟିଏମ୍ କାର୍ଡ଼ ଗୁଡ଼ିକ ରହିଛି ସବୁଠି ଏଟିଏମ୍ କାର୍ଡ଼ରେ ତାଙ୍କ ନାଁ ମଧ୍ୟ ରହିଛି, ଏବଂ ଦେଖୁଥିବେ ଏ ଚିତ୍ର ସ୍ମୃତିଲଗ୍ନା। ସିଧାସଳଖ ଭାବରେ ଅର୍ଗସର ଫର୍ଷ୍ଟ ଭିଜୁଆଲ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଜୁନିୟର ଆସିଷ୍ଟାଣ୍ଟ ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି, ଏବଂ ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଏବଂ ପ୍ରଦୀପ ନିଜେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପୁରା ଘଟଣା ସରୁ ତାପରେ ଉତ୍ତର ଦେବି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସବିଶେଷ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।